ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍, ନୂଆ ଇନଫରମେସନ୍ ଆସିଛି ଯୋଉଟା କି ଲାଟେଷ୍ଟ ଆଜି ହିଁ ଜଣାପଡ଼ିଛି। ତ କ'ଣ ରହିଛି ଅପଡେଟ୍ ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ପୁରା ଇନଫରମେସନ୍ ଦେଇଦେବି, ଜାଣିବା ପାଇଁ ଭିଡିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗାଁ ଗାଁରେ ଗଣ୍ଡଗୋଳ ଓ ଝଗଡ଼ା ଲାଗି ରହିଛି। କିଏ ଘର ପାଇଲା, କାହାର ତାଲିକାରୁ ନାଁ କଟିଲା, ତାକୁ ନେଇ ରାଜନୀତିରେ ଜୋରଦାର କଥାବାର୍ତ୍ତା ଚାଲିଛି। ଏହାରି ଭିତରେ କେତେ ଲୋକଙ୍କୁ ସରକାରୀ ଘର ମିଳିଛି ତାହାର ମଧ୍ୟ ଏକ ହିସାବ ସାମ୍ନାକୁ ଆସିଛି। ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ 22 ବର୍ଷରେ 44,99,000 ପକ୍କା ଘର ଦିଆଯାଇଛି। କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି 9,69,000 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ। ଆହୁରି 1,30,873 ପରିବାର ଆବାସ ଯୋଜନାରେ ଯୋଗ୍ୟ ଚିହ୍ନିତ ହୋଇଛନ୍ତି। 2022ରେ ପକ୍କା ଘର ପାଇବା ପାଇଁ ଯୋଗ୍ୟ ଆଦିବାସୀ ପରିବାରଙ୍କର ସର୍ଭେ ହୋଇଥିଲା। ସର୍ଭେରେ 22,775 ଆଦିବାସୀ ପରିବାର ଓ ସ୍ୱାଭିମାନ ଅଞ୍ଚଳରେ 18,160 ଯୋଗ୍ୟ ପରିବାରକୁ ଚିହ୍ନଟ କରାଯାଇଛି। 5 ବର୍ଷରେ ଦିଆଯାଇଛି କେତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର? 2016-17ରୁ ଆଉ 2021-22 ମଧ୍ୟରେ 18,78,324 ପକ୍କା ଗୃହ ମଞ୍ଜୁରୀ ହୋଇଛି। ସେଥିମଧ୍ୟରୁ 17,10,218 ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୃହ ନିର୍ମାଣ ଶେଷ ହୋଇଛି। 5 ବର୍ଷ ମଧ୍ୟରେ ସରିପାରିନି 1,68,106 ପକ୍କା ଗୃହ ନିର୍ମାଣ କାମ। ସେଇଥିପାଇଁ ହିଁ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଲାଣି 2023ର ନୂଆ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ୱାର୍କ ଅର୍ଡର ଆସିପାରୁନାହିଁ। ଏହିଭଳିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଏବେ ବି ବହୁତ ସାରା ଦ୍ୱନ୍ଦ୍ୱରେ ସବୁ କାମ ଚାଲିଛି। ସେଥିପାଇଁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କନଫର୍ମ ଲିଷ୍ଟ ପାଉନାହାନ୍ତି, ଏପର୍ଯ୍ୟନ୍ତ ଜାଣି କେବେ ୱାର୍କ ଅର୍ଡର ମିଳିବ, କ'ଣ ରହିଛି ଡେଟ୍, ସେମିତି କୌଣସି ବି ଜିନିଷ ଆନାଉନ୍ସମେଣ୍ଟ ହେଇନି। ଆଶା କରୁଛି ଆପଣ ଏଉଠୁ ହିଁ ଜାଣି ନେଇ ପାରୁଥିବେ କ'ଣ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଜାଣି ସଠିକ୍ ଭାବରେ କୌଣସି କାମ ହୋଇପାରୁନାହିଁ।